ଆଜିର ବୈଠକରେ ଆମେ ଆଲୋଚନା କଲୁ ଯେ ବିଗତ ଦିନମାନଙ୍କରେ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିଥିଲୁ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରି ଆମକୁ ଖୁସି ଖବର ଦେବେ। କିନ୍ତୁ ଖୁସି ଖବର ଦେବା ଭିତରେ 8 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ ଖୁସି ଖବର ଦେଇନାହାନ୍ତି କି ଆମ ଦାବି ପୂରଣ କରିନାହାନ୍ତି। ଯେତେବେଳେ ଆମେ 10ଟାରୁ 5ଟା ଅଫିସ୍ ଖୋଲା ରଖି ଅଧିବାସୀଙ୍କୁ ସେବା କରୁଛୁ, କିନ୍ତୁ ଆମେ ଆମର ଠିକ୍ ପ୍ରାପ୍ୟ ପାଇପାରୁନାହୁଁ। କେଉଁ ପଞ୍ଚାୟତରେ କେଉଁ ଭାଇ 100 ତ କେଉଁ ପଞ୍ଚାୟତରେ ଆଉ ଭାଇ 200 ପାଉଛି। କିନ୍ତୁ ସରକାର ଜାଣିବା କଥା ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ବୋଲି କହୁଛନ୍ତି ପୁରା ଭାରତବର୍ଷରେ, କିନ୍ତୁ ସେ ଭୁଲିଗଲେ ଯେ ପଞ୍ଚାୟତ ବୋଲି ଗୋଟିଏ କାର୍ଯ୍ୟାଳୟ ଅଛି, ଯେଉଁ ପଞ୍ଚାୟତରେ ପିଅନ ଭାଇ ମାସକୁ 100-200 ପାଇ ପରିବାର ପ୍ରତିପୋଷଣ କରୁଛି ଏବଂ ପରିବାର ପ୍ରତିପୋଷଣ କରିବାରେ ସେ ଅସୁବିଧା ମଧ୍ୟ ଭୋଗ କରୁଛି। ପରିବାର ପୋଷି ସେ ମରିଗଲେଣି, କିନ୍ତୁ ତାଙ୍କର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। କିନ୍ତୁ ପିଲାଛୁଆମାନଙ୍କୁ ପାଠ ପଢ଼ି ନପାରି ପିଲାଛୁଆ ମୂର୍ଖ ହୋଇଗଲେଣି। ତେଣୁକରି ସରକାରଙ୍କୁ ଅନୁରୋଧ ରହିଲା ଆମର ଦାବି ଖୁବ୍ ଶୀଘ୍ର ପୂରଣ କରି ଆମକୁ ଖୁସି ଖବର ଦେଇ ଆମର ପରିବାର ପ୍ରତିପୋଷଣ କରିବାର ସହାୟକ ହେବେ। ଯଦି ଆମର ଦାବି ପୂରଣ ନ କରନ୍ତି ତେବେ ଆଗାମୀ ଦିନରେ ଆମେ ସପରିବାର ଆତ୍ମାହୁତି ଦେବୁ ରାଜରାସ୍ତାରେ, ତାହା ନବୀନ ପଟ୍ଟନାୟକ ନିଜ ଆଖିରେ ଦେଖିବେ।